नमस्कार दर्शक बंधु क्रिकेट दुनिया नुआ अपडेट सामना को आसीची। भारतीय टी20 दल रे नुआ अधिनायक अदल बदल होई पारे जदि सूर्यकुमार यादव तांकर एहिपरि प्रदर्शन जारी रखती तेबे खूब शीघ्र जड़े नुआ अधिनायक भारतीय दल रे देखिबाकू मिली पारे। दर्शक बंधु आईपीएल परे परे भारतीय दल जून जुलाई रे इंग्लैंड एवं आयरलैंड गस्त करिवार कार्यक्रम रहिछि। एही गस्त पई दल चयन करिबा समय रे निश्चिंत भावरे आईपीएल प्रदर्शन को विचार को नियाजिबो एवं यह सूर्यकुमार यादवଙ୍କ पई किछि चैलेंज सृष्टि करि पारे। दर्शक बंधु जदि सूर्यकुमार यादवଙ୍କ एहिपरि प्रदर्शन जारी रखती तेबे चयन कमिटी इंग्लैंड एवं आयरलैंड गस्त परे अन्य काहाकू अधिनायक भावरे बाछि पारे। दर्शक बंधु सूर्यकुमार यादवଙ୍କ नेतृत्व रे विश्वकप सिना जीतिथिले किंतु तांकर बैटिंग प्रदर्शन मध्य धरणर थिला। चलित वर्ष 5टी आईपीएल मैच रे से केवल यथाक्रमे 16, 51, 6, 33 एवं 0 रन करिसंती। 2025 मसीह रे सूर्यकुमार यादवଙ୍କ ପାଇଁ ଏକ ଖରାପ ବର୍ଷ ଥିଲା। ତାଙ୍କର ଷ୍ଟ୍ରାଇକ୍ ରେଟ୍ 120 ତଳେ ଖସି ଯାଇଥିଲା ଏବଂ ଗୋଟିଏ ମଧ୍ୟ ଅର୍ଦ୍ଧଶତକ ହାସଲ କରିପାରି ନଥିଲେ। ତଥାପି ସେ 2026 ମସିହାରେ ଭଲ ପ୍ରଦର୍ଶନ କରିଥିଲେ। 4ଟି ଅର୍ଦ୍ଧଶତକ ସହିତ 160ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। ଦର୍ଶକ ବନ୍ଧୁ ଟି20 ବିଶ୍ୱକପରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଅବିସ୍ମରଣୀୟ ରହିଛି। କେବଳ ଆମେରିକା ବିପକ୍ଷ ପ୍ରଥମ ମ୍ୟାଚ୍ ବ୍ୟତୀତ ଗୋଟିଏ ସମୟ ଥିଲା ଯେତେବେଳେ ସୂର୍ଯ୍ୟକୁମାର ଯାଦବ କ୍ରିଜକୁ ଆସିବା ମାତ୍ରେ ମ୍ୟାଚର ଗତି ବଦଳାଇବାର କ୍ଷମତା ରଖିଥିଲେ ଏବଂ ଦଳ ତାଙ୍କଠାରୁ ବିଜୟର ଆଶା କରିପାରୁଥିଲେ। ଦର୍ଶକ ବନ୍ଧୁ ଯେବେଠାରୁ ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ ଗ୍ରହଣ କରିଛନ୍ତି ସେବେଠାରୁ ତାଙ୍କର ପ୍ରଦର୍ଶନ ସ୍ପଷ୍ଟ ଭାବରେ ହ୍ରାସ ପାଇଛି ଯାହା ଦଳ ପରିଚାଳନା ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ଚୟନକର୍ତ୍ତାମାନଙ୍କ ପାଇଁ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଦଳ ପାଇଁ ଏପରି ଜଣେ ଅଧିନାୟକ ଆବଶ୍ୟକ ଯିଏକି ବ୍ୟାଟିଂ ଏବଂ ନେତୃତ୍ୱ ଉଭୟକୁ ସନ୍ତୁଳିତ କରିପାରିବ। ଦର୍ଶକ ବନ୍ଧୁ ଏହି ପରିପ୍ରେକ୍ଷୀରେ ଶ୍ରେୟସ ଆୟରଙ୍କ ନାମ ସବୁଠାରୁ ଶକ୍ତିଶାଳୀ ବିକଳ୍ପ ଭାବରେ ଉଭା ହେଉଛି। ଶ୍ରେୟସ ଆୟର ଜଣେ ଅଧିନାୟକ ଭାବରେ ତାଙ୍କର ଦକ୍ଷତା ପ୍ରମାଣିତ କରିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ 2020 ମସିହାରେ ଆଇପିଏଲ୍ ଫାଇନାଲରେ ପହଞ୍ଚିଥିଲା। 2024ରେ କୋଲକାତା ନାଇଟ୍ ରାଇଡର୍ସ ତାଙ୍କ ଅଧିନାୟକରେ ତୃତୀୟ ଆଇପିଏଲ୍ ଟ୍ରଫି ଜିତିଥିଲା। ଗତ ସିଜନରେ ସେ ପଞ୍ଜାବ କିଙ୍ଗ୍ସକୁ ଫାଇନାଲରେ ପହଞ୍ଚାଇଥିଲେ। ବ୍ୟାଟ୍ ସହିତ ସେ 2025 ଆଇପିଏଲ୍ ସିଜନରେ 17ଟି ମ୍ୟାଚରେ 50ରୁ ଅଧିକ ହାରରେ 604 ରନ୍ କରିଥିଲେ। ସେ କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 6ଟି ଅର୍ଦ୍ଧଶତକ ଏବଂ ଅପରାଜିତ 87 ରନ୍ କରିଥିଲେ। ଦର୍ଶକ ବନ୍ଧୁ ଚଳିତ ସିଜନରେ ମଧ୍ୟ ଆୟରଙ୍କ ପ୍ରଦର୍ଶନ ନିରନ୍ତର ଭାବରେ ପ୍ରଭାବଶାଳୀ ରହିଛି। ସେ ଅଧିନାୟକ ଏବଂ ବ୍ୟାଟ୍ସମ୍ୟାନ୍ ଉଭୟ ଭାବରେ ଦଳର ନେତୃତ୍ୱ ନେଉଛନ୍ତି। ଚଳିତ ବର୍ଷ ପଞ୍ଜାବ କିଙ୍ଗ୍ସ ବର୍ତ୍ତମାନ एकमात्र ଦଳ ଯାହାର ବିଜୟ 100% ରହିଛି। ଆୟର ଏହି ସିଜନରେ 5ଟି ମ୍ୟାଚରେ ପ୍ରାୟ 68 ହାରରେ 203 ରନ୍ କରିଛନ୍ତି ଯେଉଁଥିରେ 3ଟି ଅର୍ଦ୍ଧଶତକ ସାମିଲ ରହିଛି। ଦର୍ଶକ ବନ୍ଧୁ ଏଭଳି ପ୍ରଦର୍ଶନକୁ ଦେଖି ଏହା ସ୍ପଷ୍ଟ ଯେ ଶ୍ରେୟସ ଆୟର କେବଳ ରନ୍ ସ୍କୋର କରୁନାହାନ୍ତି ବରଂ ଚାପରେ ଦଳକୁ ନେତୃତ୍ୱ ଦେବାର କ୍ଷମତା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଯଦି ଆଗାମୀ ମ୍ୟାଚ୍ ଗୁଡ଼ିକରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନରେ ଉନ୍ନତି ନ ହୁଏ ଏବଂ ଶ୍ରେୟସ ଆୟରଙ୍କ ବର୍ତ୍ତମାନ ଫର୍ମ ବଜାୟ ରଖନ୍ତି ତେବେ ଭାରତୀୟ ଟି20 ଦଳରେ ଅଧିନାୟକ ପରିବର୍ତ୍ତନ ନିଶ୍ଚିନ୍ତ ଅଟେ। ତେଣୁ ଦର୍ଶକ ବନ୍ଧୁ ଆଗାମୀ ମାସ ଗୁଡ଼ିକରେ ଚୟନକର୍ତ୍ତାଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିବ କାରଣ ଏହି ପରିବର୍ତ୍ତନ ଭାରତୀୟ ଦଳର ଭବିଷ୍ୟତ ଦିଗ ନିର୍ଣ୍ଣୟ କରିପାରେ।